ଯାଉଛି ଷ୍ଟେସନ ଆଜି ମାନେ ପାଗ ହେଇଗଲାଣି। ହାଏ ହ୍ୟାଲୋ ମୋର ସାଙ୍ଗମାନେ ମୋ ଭାଇ ଭଉଣୀମାନେ ଆଉ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଆପଣଙ୍କୁ ରିକ୍ୱେଷ୍ଟ ଏତିକି କରୁଛି କି ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ମୋତେ ସପୋର୍ଟ କରିବେ ମୋ ଚ୍ୟାନେଲକୁ। ମୋର ଫାଷ୍ଟ ବ୍ଲଗ୍ରେ ମୁଁ ଯାଉଛି ପୁରୀ, ତ ମୁଁ ବୁଲିବି ଆଉ ଆପଣମାନଙ୍କୁ ବି ବୁଲେଇବି। ତ ବେଶୀ କିଛି କହିବିନି, ଏତିକି କହିବେ ଆପଣମାନେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସପୋର୍ଟ କରିବେ। ତ ଡେରି କରିବାନି, ଚାଲନ୍ତୁ ଯିବା। ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି, ଚାଲନ୍ତୁ ଯିବା। ତ ମୁଁ ଏବେ ଯାଉଛି ଷ୍ଟେସନଠୁ ଆମେ 3 ଜଣ ସାଙ୍ଗ ଯିବୁ ରେଲୱେ ଷ୍ଟେସନକୁ। ଚାଲନ୍ତୁ ଯିବା। ଆମେ ଏବେ ପୁରୀରେ ପାଇଯାଇଛୁ। ଆଜି ମାନେ ପାଗଟା ବହୁତ ଖରାପ, ମାନେ ହାଲାତ ବହୁତ ଖରାପ, ଅବସ୍ଥା ପୁରା ଶୋଚନୀୟ ହେଇସାରିଲାଣି। ମାନେ ବର୍ଷା ଯୋଗୁଁ ବ୍ଲଗ୍ଟା ଟିକେ ବି ସର୍ଟ ରହିବ, ବର୍ଷା ପ୍ରବଳ ହେଉଛି। ତ ଦେଖିପାରୁଛନ୍ତି ସେଇଠି ମନ୍ଦିର ଏବେ ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା। ଆପଣ ମନ୍ଦିର ଦେଖିପାରୁଛନ୍ତି। ପାଗଟା ବହୁତ ଖରାପ ହେଇଯାଇଛି। ଷ୍ଟେସନଠୁ ଆସିଲା ବେଳୁ ମାନେ ଏମିତି ବର୍ଷା, ମାନେ ଆଜି ହେଉଛି ଜଗନ୍ନାଥଙ୍କର ବାହାଘର, ତ ଏତେ ଲୋକ ପ୍ରବଳ ଗହଳି, ତଥାପି ମାନେ ବର୍ଷା ବି ବହୁତ ହେଉଛି। ତ ଆପଣଙ୍କୁ କିନ୍ତୁ ନିଶ୍ଚିତ ପାଖାପାଖି ମନ୍ଦିରଟା କିନ୍ତୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର ଏ କି ସଂଯୋଗ ତୁମର, ହେ ଈଶ୍ୱର ଏ କି ସଂଯୋଗ ତୁମର। କୋଠି ଦେଖୁଛ ଏଠି ହଉଛି ମିଳନ ଦୁଇ ମନର, ହେ ଈଶ୍ୱର ଏ କି ସଂଯୋଗ ତୁମର, ହେ ଈଶ୍ୱର ଏ କି ସଂଯୋଗ ତୁମର। ଆଜି ତ ଆମେ ଆସିଥିଲୁ ପୁରୀ ଦେଖିବା ପାଇଁ ଜଗା ଦର୍ଶନ, ବଟ୍ କ'ଣ ହବ ବର୍ଷା, ହେବି ବର୍ଷା, ତା ସହିତ ଅଧିକ ଭିଡ଼ ହେଇଗଲେ ଆସିଥିଲୁ ଦେଖିବା ପାଇଁ ଏତେ ଆଶାରେ, ବଟ୍ କିନ୍ତୁ ଜଗନ୍ନାଥଙ୍କ ବାହାଘର ଥିଲା, ତ ଲୋକ ବି ବହୁତ ଗହଳି ଥିଲେ। ତ ସେ ମନ୍ଦିର 2ଟା ବେଳକୁ ବନ୍ଦ କରିଦେଲେ, 6:30ରେ କହିଲେ ଯାଇକି ଖୋଲିବ ବୋଲି। ଠିକ୍ ଆମର ଏଣ୍ଟ୍ରି ବେଳକୁ ହିଁ ବନ୍ଦ ହେଇଗଲା। ତ କଥାରେ ଅଛି ନା, ଜଗନ୍ନାଥଙ୍କ ଡୋରି ନ ଲାଗିଲା ଯାଏଁ ମାନେ ପ୍ରଭୁଙ୍କ ହିଁ ଦର୍ଶନ ବି ସେଇଥିପାଇଁ ହେଇପାରିଲାନି। ତ ଆମର ଆସିବାଟା ହିଁ ଲେଟ୍ ହେବ। କ'ଣ କରିବୁ, ବାଧ୍ୟରେ ଆସିଲୁ। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପୁରୀ ଯିବି, କିନ୍ତୁ ଆପଣଙ୍କୁ ସବୁତିକ ମାନେ ଜାଗା କିନ୍ତୁ ପୁରା ବୁଲେଇକି ହିଁ ଦେଖେଇବି। ମୁଁ ଯୁଆଡ଼େ ଯୁଆଡ଼େ ଯିବି ତ ଆପଣଙ୍କୁ ସେ ଜାଗାର ପୁରା ବୁଲେଇକି ହିଁ ଦେଖେଇବି। ତ ଦେଖିବା ନେକ୍ସଟ ଟାଇମ୍ କେତେବେଳେ ମୁଁ ପୁରୀ ଆସୁଛି, ପ୍ରଭୁଙ୍କ ଡୋରି କେବେ ହିଁ ଲାଗୁଛି। ତ ଆମେ ବି ପୁରୀରୁ ବାହାରିକି ଆସିଲୁଣି ହେରି। ଏମିତି ପ୍ରେମ ସାତ ରଙ୍ଗାଣି ଜୀବନ ଦିଏ ଅଜାଡ଼ି, ଯୋଉଠି ଥିଲେ ବି ଦୁଇଟି ହୃଦୟ ହେଇଯାଏ ଆପେ ଯୋଡ଼ି। ଗୋଟି ଗଛର ସିଆ, ଗୋଟି ସୂତାର ଖିଆ, ଦୁଇଟି ବର୍ଷ ଗୋଟିଏ ମୁଖର। କେମିତି ଗଢ଼ିଛ। ତ ମୁଁ ଏବେ ଘରେ ପାଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କେମିତି ଲାଗିଲା କମେଣ୍ଟରେ ବି କହିବେ। ମନ ତ ଏତିକି ଦୁଃଖ ଲାଗିଲା କି ପ୍ରଭୁଙ୍କ ଦର୍ଶନଟା ହେଇପାରିଲା ନାହିଁ। ତ ହଉ, ମୋର ନେକ୍ସଟ ବ୍ଲଗ୍ ଆସିବା ଯାଏ
ଆପଣ ସେମିତି ହସ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।